ସେଦିନ ବେଳାରେ ମଉଳା ଖରାରେ ଭେଟ ହେଲ ପ୍ରିୟତମା। ସେଦିନ ବେଳାରେ ମଉଳା ଖରାରେ ଭେଟ ହେଲ ପ୍ରିୟତମା। ଆଖିରେ ଆଖିରେ କହି ଯାଇଥିଲ ଅସୁମାରୀ କଥା ମାନ। ଥିଲ ତୁମେ ରୂପା ଜହ୍ନ, ଥିଲ ତୁମେ ରୂପା ଜହ୍ନ। ସେଦିନ ବେଳାରେ ମଉଳା ଖରାରେ। ସଞ୍ଜ ତପନେ ମୁହଁ ସାରା ମୋର ବୋଳି ହୋଇଥିଲା ନାଲି। ସେଦିନ ପ୍ରଥମେ ମୋ ମନ ଦୁଆରେ ବସନ୍ତ ଡାକ ଶୁଣିଲି। ସତେ ଲାଜରେ ମୁଁ ମରିଗଲି, ସତେ ଲାଜରେ ମୁଁ ମରିଗଲି। ସେଦିନ ବେଳାରେ ମଉଳା ଖରାରେ। ଦିନ ଗଲା, ମାସ ଗଲା, ବରଷ ବିତିଲା। ଆଶାରେ ଆଶାରେ ନିତି ନିତି ସକାଳରୁ ସଞ୍ଜ ହେଲା। ଆଖି ମୋର ପିଆସି ରହିଲା, ଆଖି ମୋର ପିଆସି ରହିଲା। ସେଦିନ ବେଳାରେ ମଉଳା ଖରାରେ। ସେବେଳାକୁ ଯାଇ ଯେତେ ନିରିଖିଲି ମିଛ ମରିଚିକା ଖାଲି। ସେବେଳାକୁ ଯାଇ ଯେତେ ନିରିଖିଲି ମିଛ ମରିଚିକା ଖାଲି। ଆଖିରେ ଆଖିରେ ଭରି ହୋଇଯାଏ କାବେରୀ ବେଳାର ବାଲି। ଅନ୍ଧାର ଆସିଲା, ଜହ୍ନ ତରାସିଲା, କେବେ ଭେଟି ନ ପାରିଲି, କେବେ ଭେଟି ନ ପାରିଲି। ସେଦିନ ବେଳାରେ ମଉଳା ଖରାରେ, ସେଦିନ ବେଳାରେ ମଉଳା ଖରାରେ।